କାଲି ହଠାତ୍ ମୋତେ ଘରକୁ ଯିବାକୁ ପଡ଼ିଲା। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। କାଲି ନାଇଟ୍ ସିଫ୍ଟରେ ଥିଲାବେଳେ ଘରୁ ଗୋଟେ ଏମିତି ଖବର ଆସିଥିଲା, ଯାହାପରେ ମୋ ମନ ଜମା ଭଲ ଲାଗୁନଥିଲା। ଆଜି ମୋର ଡେ ସିଫ୍ଟ ବି ଥିଲା, ସେଥିପାଇଁ ମୁଁ ରୁମ୍କୁ ଯାଇକି ଫ୍ରେଶ୍ ହେଲି ଆଉ ସିଧା ଡ୍ୟୁଟି ପଳେଇ ଆସିଲି। କିନ୍ତୁ ଡ୍ୟୁଟିରେ ଥିଲାବେଳେ ଘରୁ ପୁଣି ଫୋନ୍ ଆସିଲା, ଜଲ୍ଦି ଆସ। ବାସ୍, ଆଉ କିଛି ନ ଭାବି ମୁଁ ରେଡ଼ି ହେଇ ବସଷ୍ଟାଣ୍ଡ ଆଡ଼କୁ ବାହାରି ପଡ଼ିଲି। ବସଷ୍ଟାଣ୍ଡରେ ପହଞ୍ଚି ମୁଁ ବସ୍କୁ ୱେଟ୍ କରୁଥିଲି। ଆଉ କିଛି ସମୟ ପରେ ବସ୍ ବି ଆସିଗଲା। ମୁଁ ଜଲ୍ଦି ଜଲ୍ଦି ଯାଇ ବସ୍ରେ ଚଢ଼ିଗଲି। ସେ ସମୟରେ ମନରେ ବହୁତ କଥା ଚାଲୁଥିଲା। ବେଳେବେଳେ ସମୟ ଆମ ଧୈର୍ଯ୍ୟର ଏମିତି ପରୀକ୍ଷା ନିଏ ଯେ ଆମକୁ ଲାଗେ ଏବେ ଆଉ ରହି ହେବନି। କିନ୍ତୁ ସେଇଟା ଟୋଟାଲି ଭୁଲ, କାହିଁକିନା ସମୟ ଆଜି ଖରାପ ଅଛି ତ କାଲି ଭଲ ହେଇଯିବ, କିନ୍ତୁ ଗୋଟେ ଭୁଲ ଡିସିସନ୍ ପୁରା ଲାଇଫ୍ ବଦଳେଇ ଦେବ। ଏମିତି ଭାବୁ ଭାବୁ ମୁଁ ପହଞ୍ଚି ଯାଇଥିଲି କଟକରେ। ସେଠି ଦେଖିଲି ଆମ ପାରାଦୀପ ବସ୍ ଆସୁଛି, ତ ମୁଁ ଜଲ୍ଦି ଜଲ୍ଦି ବସ୍ରେ ଚଢ଼ିଗଲି। ଆଉ କିଛି ସମୟ ପରେ ମୁଁ କୁଜଙ୍ଗରେ ପହଞ୍ଚିଗଲି। ମୋ ସାଙ୍ଗମାନେ ବି ଆସି ଯାଇଥିଲେ, ତ ତାଙ୍କ ସାଙ୍ଗରେ ମୁଁ ଘରକୁ ପଳେଇ ଆସିଲି। ଆଉ ହଁ, କାଲି ଏଇସବୁ କାରଣ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ।